ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତମ୍ କରୁଛି। ବହୁତ ବର୍ଷ ପରେ ବର୍ଷେ ଉପରେ ହେଲାଣି ମୁଁ ଭିଡ଼ିଓ ବନାଉଥିଲି। ବର୍ତ୍ତମାନ କଣ୍ଟିନ୍ୟୁ କରିବାକୁ ଯାଉଛି, କାରଣ କାହିଁକି ନା ସମୟର ଟିକେ ହେଉନଥିଲା। ବିଶେଷ କରି କହିବାକୁ ଗଲେ ମୋ କୁନି ଝିଅ ପାଇଁ, କାହିଁକି ତା କାମ କଲା ବେଳକୁ ମୁଁ ଧରେ। ଆମେ ତ ଗରିବ ଲୋକ, ଆମ ଆଦିବାସୀ ଲୋକ, କାମ ନ କଲେ କୌଣସି ପ୍ରକାର ଆମ ପରିବାର ଚଳେ ନାହିଁ। ମୋ ନାଁ ପ୍ରଶାନ୍ତ ଗଗେରାଙ୍ଗା। ଆପଣ ଦେଖୁଛନ୍ତି ML ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଯଦି ଏଇ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକି ନା ମୋତେ ଟିକେ ସପୋର୍ଟ କରନ୍ତୁ। ତା ସହିତ ଆଉ ଗୋଟେ ଭାଗ୍ୟ, ଆପଣମାନଙ୍କର ଆଶୀର୍ବାଦ, କାରଣ କାହିଁକି ନା PM ଆବାସ ଗୃହ ଗୋଟେ ଆସିଲା। ଆମେ ଯେଉଁ ଚାଷ କରିଥିଲୁ, ଯେଉଁ କପା ଏବଂ ବିରି, ଝୁଡ଼ୁଙ୍ଗ, ଯେଉଁକି ଇନକମ୍ କରିଥିଲୁ ଚାଷ କରିକି, ଯେତେବେଳେ PM ବା ପ୍ରଧାନମନ୍ତ୍ରୀ ଆବାସ ଗୃହ ଯେତେବେଳେ ଆସିଲା, ଆଉ ଟିକେ ଆମର ଇନକମ୍ ହୋଇଥିଲା ଯେଉଁ ପଇସା, ତାକୁ ଏଡ୍ କରିକି ଆମେ ଟିକେ ବଡ଼ ଘର କରିଛୁ। ଆଉ ଯେଉଁକି ଆଗରୁ ଯେଉଁ ଘର ଥିଲା ଆମର ବହୁତ ଅସୁବିଧା, ବର୍ଷା ହେଲେ ଆମେ ସେଠି ନା ଖାଇ ପାରୁଥିଲୁ ନା ରୋଷେଇ କରିପାରୁଥିଲୁ, ଗଳୁଥିଲା। ଭାଗ୍ୟ ଭଲ, କାହିଁକିନା ପ୍ରଧାନମନ୍ତ୍ରୀ ଆବାସ ଗୃହ ଆମେ ପାଇଲୁ, ଆଉ ଆମେ ନିଜେ ପଇସା ମଧ୍ୟ ସେଠି ଏଡ୍ କରିକି ଆମେ ଟିକେ ଘର ବନେଇଲୁ। ଆପଣମାନଙ୍କୁ ଟିକେ ଭିଡ଼ିଓ ଦେଖେଇବି, ଟିକେ କ୍ଲିପ୍ ଦେଖନ୍ତୁ। ଆମେ ଯେଉଁ ପରିଶ୍ରମ କଲୁ ଆଉ ଆବାସ ଗୃହର କାମ ଚାଲିଥିଲା, ବେଶୀ ନୁହେଁ, କିଛି ସମୟ ଆପଣଙ୍କୁ ଦେଖେଇବି। ଭାରି জীবন একটাই উপরে সবুজ দেখে ମୋର ପୂର୍ବରୁ ଯେଉଁ ଇମେଜ୍ ଦେଖିଲେ ସେଠି ବହୁତ ପରିଶ୍ରମ କରି ପତଳା ହେଇଯାଇଥିଲି, କିନ୍ତୁ ବର୍ତ୍ତମାନ ପରିଶ୍ରମ କରୁଛି, କିନ୍ତୁ ସେତେବେଳେ ଭୟଙ୍କର ପରିଶ୍ରମ, କାହିଁକିନା ଘର ପାଇଁ। ଆଉ ଯେଉଁ ପଛପଟେ ଆପଣ ଦେଖିଲେ ଯେଉଁ ସିଟ୍ ପକାଇଛି, ସେ ଯେଉଁ ଘର ଆଲବେଷ୍ଟ ପକାଇଛି, ନିଜେ ପରିଶ୍ରମ କରିକି। ତା ପୂର୍ବରୁ ଆଉ ଗୋଟେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ଫ୍ରଣ୍ଟରେ କରାଯାଇଛି ଛାତ ଦିଟା ରୁମ୍, ବହୁତ ବହୁତ ଆମେ ଯେଉଁ ଚାଷ କରୁ କିଛି ପଇସା ପାଉ, ବହୁତ ବର୍ଷର ପଇସା ରଖା ହେଇଥିଲା, କିଛି ପଇସା, ସେ ପଇସା ଏଡ୍ କରିକି ଆମେ ଘର ବନେଇଛୁ। ଯେଉଁ ପୂର୍ବରୁ ଯେଉଁ ଘର ଥିଲା ତ ଭୟଙ୍କର ଘର ଥିଲା। ଭୟଙ୍କର ମାନେ କ'ଣ, ବହୁତ ଅସୁବିଧାରେ ଥିଲୁ। ବର୍ଷା ହେଲେ ଚିନ୍ତାରେ ଆମେ ପଡ଼ୁଥିଲୁ, ଭଲରେ ଖାଇ ପାରୁନଥିଲୁ ସେ ଘରେ। ଆଉ ଯେଉଁ ଘରେ କି ଆମେ ରହୁଥିଲୁ, ସେ ଘରେ ରୋଷେଇ କରିବା ଜାଗାରେ ଗଳୁଥିଲା। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଯେଉଁମାନେ ନୂଆରେ ଅଛନ୍ତି ଆପଣ ଖାଲି ଦେଖିଦେଇକି ଯାଆନ୍ତୁ ନାହିଁ, ଟିକେ ସବସ୍କ୍ରାଇବ୍ କରିକି ଲାଇକ୍ କରିକି, ଆଉ ଆପଣଙ୍କର ମତ କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଓକେ, ମୋତେ ରାଗିବେ ନାହିଁ ତ, ପୁରୁଣା ଭିଡ଼ିଓ ଦେଖେଇଲା ବୋଲି ଜମାରୁ ଭାବନ୍ତୁ ନାହିଁ। ମୁଁ କାହିଁକିନା ବର୍ଷେ ପରେ ମୁଁ ଭିଡ଼ିଓ କରୁଛି, ଦୟାକରି ମୋତେ ସପୋର୍ଟ କରନ୍ତୁ। ଓକେ, ଆଉ ରହିଲି, ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ, ଜୟ ଓଡ଼ିଶା।